କିନ୍ତୁ ଆଜି ଯେତେବେଳେ ଶୁଣିବାକୁ ପାଇଲି ମୋ ଛାତିର କଲିଜା ମାଣିକ କଡ଼ର ଅଲି ଅଳି ନାଦ ଦେବା ନନ୍ଦିନୀକୁ ନିର୍ବାସନ ଦଣ୍ଡରେ ଦଣ୍ଡିତ କରାଯାଇଛି। ଆଉ ମୋ ନିଜ ଉପରେ ମୁଁ ନିୟନ୍ତ୍ରଣ ରଖିପାରିଲିନି। ବାଧ୍ୟ ହୋଇ ସବୁ ନିୟମକୁ ଉଲ୍ଲଂଘନ କରି ମୁଁ ମାଣିକ କଡ଼ ରାଜଉଆସରେ ଆସି ପହଞ୍ଚି ଯାଇଛି। ଆଉ ମୁଁ ଯେତେବେଳେ ଏଠି ଆସି ପହଞ୍ଚି ଯାଇଛି ସେତେବେଳେ ସବୁ ଭୁଲ ଠିକର ହିସାବ କରିବି। ମୁଁ ରାଘବେନ୍ଦ୍ର ଚୌଧୁରୀ ମାଣିକଗଡ଼ର ଉତ୍ତରାଧିକାରୀ ରାଘବେନ୍ଦ୍ର ଚୌଧୁରୀ ଏବେ କେବଳ ମୁଁ କହିବି ଆଉ ତମେ ଶୁଣିବ। ମୁଁ ଯାହା ଆଦେଶ ଦେବି ତମେ ତାକୁ ଅନୁପାଳନ କରିବ। ଅନୁପାଳନ କରିବା ପାଇଁ ବାଧ୍ୟ। କଣ କହିବାକୁ ଚାହୁଁଛ ତ? ରାଜା ସାହେବ କହିବାକୁ ନୁହଁ, ଲେଖିବାକୁ ଚାହେଁ। ଏ ଯଜ୍ଞ ବନ୍ଧନ ଗୋଟେ ନୂଆ ଇତିହାସ ଲେଖିବାକୁ ଚାହେଁ। ତୁ କାହାକୁ କଣ କହି ଯାଉଛୁ? ତୋ ମୁଣ୍ଡ ଠିକ ଅଛି ତ? ଯାହା କଲେ ବି ସିଏ ତୋ ବାପା। ଭୁଲ କହିଲୁ, ଭୁଲ କହିଲୁ। ଇଏ ଖାଲି ବାପା ନୁହଁ, ଇଏ ଜଣେ ଅହଙ୍କାରୀ ବାପା। ଏଇଭଳି ଅହଙ୍କାରୀ ବାପା ମାନଙ୍କର ଅହଙ୍କାର ଫାଶୀ ଗୁଣ୍ଡରେ ମୋ ଉପରେ ଝୁଲି ପଡ଼ନ୍ତି ଅନେକ ଶହ ସନ୍ତାନ। ନା ସେମାନେ ଫାଶୀ ଗୁଣ୍ଡରେ ଚଢ଼ି ମରିପାରନ୍ତି ନା ବଞ୍ଚି ପାରନ୍ତି, ବରଂ ସେମାନଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ଦିଏ। ଆଉ ଏହିପରି ଅହଙ୍କାରୀ ବାପା ମାନେ ନିଜ ନିଜ ଅହଙ୍କାରକୁ ମୁଣ୍ଡରେ ମୁଣ୍ଡେଇ ପାରନ୍ତି ଅପାର ଆନନ୍ଦ। ନିଜ କାନ୍ଧକୁ ନିଜେ ଥାପୁଡ଼େଇ ପାରନ୍ତି ଖାଲି ବାପା। ଏ ଦୁନିଆର ଅହଙ୍କାରୀ ବାପା ମାନେ ସର୍ବପ୍ରଥମେ ନିଜ ମନ ଭିତରୁ ନିଜ ଅହଙ୍କାରକୁ ଦୂରେଇ ଦିଅ। ସନ୍ତାନମାନଙ୍କ କ୍ଷେତ୍ରରେ କିଛି ବି ନିଷ୍ପତ୍ତି ଦେବା ପୂର୍ବରୁ କୋଉଟା ଭୁଲ ଆଉ କୋଉଟା ଠିକ ତାକୁ ବିଚାର କର। ସେଇ ଭୁଲ କରିଛନ୍ତି ମୋ ବାପା, ତେଣୁ ସେ ଆଜି ଦଣ୍ଡ ପାଇଁ। ଆଉ ତାଙ୍କୁ ଦଣ୍ଡ ଦେବି ମୁଁ। ବଡ଼ କଥା କହିବାକୁ ତୋତେ ଟିକେ ସଂକୋଚ ଲାଗୁନି? ସେମିତି ଡରୁଛୁ ନା କଣ? ମୁଁ ତ ପୁଅ, ତୋ ପୁଅ ଉପରେ ତୋର ଭରସା ନାହିଁ? ମା, ମୁଁ ସିନା ଏଇ ପରିବାରଠୁ ଦୂରେଇ ଯାଇଛି, କିନ୍ତୁ ପରମ୍ପରାକୁ ଜମା ଭୁଲିନି, ଜମା ଭୁଲିନି। ମୁଁ ରାଘବେନ୍ଦ୍ର ଚୌଧୁରୀ ଏ ଚୌଧୁରୀ ବଂଶର ଉତ୍ତରଦାୟକ। କେମିତି ବୁଝୁଛି? ଆଉ ଯଦି ବୁଝୁଛି, ଆଉ ଯଦି ତୋ ସ୍ୱାମୀ ଭଳି ଗୋଟେ ଅହଙ୍କାରୀ ମଣିଷ ତମେ ଏମିତି କଣ କହୁଛ? ସେ ପରା ତମକୁ ଜନ୍ମ ଦେଇଛନ୍ତି। ରାଜା ଘର କଥା ମୁଣ୍ଡ ପୁରାଣ ବାହାରୁଛି। ଖୋଲ ଖୋଲୁ ନା? ଜୋତା ଖୋଲ। ଟିକେ ପୂର୍ବରୁ ମୁଁ କହୁଥିଲି ତମେ ଦଣ୍ଡ କରିବା ଉଚିତ ବୋଲି। ଏବେ ତମର ଏଇ ରାଜଉଆସ ଭିତରେ ତମର ସେ ମିଛ ଅହଙ୍କାରକୁ ମୁଁ ଧୂଳି ଚଟେଇବି। ନା ନା ନା, ସେ ମହାପାପ ମୁଁ ଅର୍ଜନ କରିବାକୁ ଚାହେଁ ନା।
ନିଜେ ନିଜକୁ ସୁଟ୍ କରିଦେବେ। ବଂଶ ବୁଡ଼େଇଦେବେ ଗୋଟାଏ ବୋଲି ପୁଅ ଆଉ କାନ୍ଦି ବାହୁନିଲେ କ'ଣ ଥିବି ଯେ ଆସିବି।